Student, today we will discuss about the story of the jackal and the rooster. Jackal means ବିଲୁଆ ବା ଶୃଗାଳ ଏବଂ ଦି rooster means ଗଞ୍ଜା କୁକୁଡ଼ା। There was a very big and handsome rooster. ଗୋଟିଏ ବଡ଼ ସୁନ୍ଦର ଗଞ୍ଜା କୁକୁଡ଼ା ଥିଲା। ରୋଷ୍ଟରର ମୁଣ୍ଡରେ ଗୋଟିଏ ଲାଲ ରଙ୍ଗର ଚୂଡ଼ ଥିଲା, ଯାହାକୁ କ୍ରାଉନ୍ ବୋଲି କୁହାଯାଉଛି। ସେଥିପାଇଁ ସେ ନିଜକୁ ରାଜା ବୋଲି ଅନୁଭବ କରୁଥିଲା ଏବଂ ସକାଳ ହେଲେ ଉଚ୍ଚ ଜାଗାରେ ବସି "କୋକୋଡଲ୍ do, କୋକୋଡଲ୍ do" କହୁଥିଲା। ସେ କୁକୁଡ଼ାଟା ଜାଣିଥିଲା ଯେ ତାର ସ୍ୱର ବା ଗୀତଟା ଅନ୍ୟ କୁକୁଡ଼ାମାନଙ୍କ ଠାରୁ ବହୁତ ଭଲ। ବିଲୁଆ ଦେଖିଲା ଯେ ପ୍ରତିଦିନ ଗଞ୍ଜା କୁକୁଡ଼ାଟା ସକାଳୁ ସକାଳୁ ଗୀତ ଗାଉଛି, କିନ୍ତୁ ତାର ଆଖି ଖୋଲି ଗାଉଛି ଗୀତ। ବିଲୁଆ ଚିନ୍ତା କଲା ଯେ ଯଦି ସେ କୁକୁଡ଼ାଟିକୁ ଧରିବ, କୁକୁଡ଼ାଟି ଗଛ ଉପରକୁ ଉଡ଼ିଯିବ। କହିଲା, "O great handsome king like rooster, ତୁମେ ବହୁତ ସୁନ୍ଦର, ରାଜା ପରି ଦିଶୁଛ। ତୁମର ଗୀତଟା ବହୁତ ସୁନ୍ଦର ହୋଇପାରିବ ଯଦି ତୁମେ ଆଖି ବନ୍ଦ କରି ଗାଇବ।" ତାପରେ ରୋଷ୍ଟର ଆଖି ବନ୍ଦ କରି ଉଚ୍ଚ ସ୍ୱରରେ ଗାଇଲା, "କୋକୋଡଲ୍ do, କୋକୋଡଲ୍ do." ତାପରେ ହଠାତ୍ ବିଲୁଆ ରୋଷ୍ଟରଟାକୁ ତାର ବେକରେ ଧରି ଦୌଡ଼ି ପଲେଇଲା। ରୋଷ୍ଟରର ମାଲିକ କୁକୁଡ଼ାର ପଛେ ପଛେ ଦୌଡ଼ିଲା। ତାପରେ ତାର ସ୍ତ୍ରୀ ଏବଂ ପୁଅ ଦୌଡ଼ିଲେ। ତାପରେ ସମସ୍ତ ପଡ଼ୋଶୀ ମଧ୍ୟ ରୋଷ୍ଟର ପଛେ ପଛେ ଦୌଡ଼ିଲେ। ଏହି ସମୟରେ ରୋଷ୍ଟର କହିଲା, "Mister Jackal, I am so happy to be with you. ମୋତେ ଖୁସି ଲାଗୁଛି ତୁମ ସହିତ ଥିବାରୁ, କାହିଁକି ନା ୱିଦାଉଟ୍ ୱାକିଂ, ମୁଁ ଚାଲୁନାହିଁ, କିନ୍ତୁ I am walking, ମୁଁ ଚାଲୁଛି। Without flying, I am flying. ମୁଁ ଉଡ଼ୁନାହିଁ, କିନ୍ତୁ ଉଡ଼ୁଛି। ମୋତେ ବହୁତ ଖୁସି ଅନୁଭବ ହେଉଛି ଏବଂ ମୋ ମାଲିକ ମୋତେ କିଛି ଖାଇବାକୁ ଦିଏ ନାହିଁ।" ଏ କଥା ଶୁଣି ବିଲୁଆ ବହୁତ ଖୁସି ହେଲା ଏବଂ ତାର ପାଟିକୁ ଖୋଲିଲା କିଛି କହିବା ପାଇଁ। ତାପରେ ରୁଷ୍ଟର ଗଛ ଉପରକୁ ଉଡ଼ିଗଲା ଆଉ ଗୋଟେ ଶାଖାରେ। "I was a fool to believe your lies. I close instead of keeping open my eyes." ମୁଁ ଗୋଟେ ବୋକା ଯେ ତୋତେ ବିଶ୍ୱାସ କରିଗଲି।